ଦୁର୍ଦ୍ଦିନରେ ବିଚ୍ଛିନ୍ନାଞ୍ଚଳବାସୀ ପଡ଼ିନି ବିକାଶର ପଦଚିହ୍ନ। ପ୍ରତିଦିନ ବାଜିରେ ଲାଗେ ଜୀବନ, ଜୀବନ ଜୀବିକା ପାଇଁ ପାର ହେବାକୁ ପଡ଼େ ନାଳ। ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଅନ୍ତର୍ଗତ ପାକଟିଆ ପଞ୍ଚାୟତ ସିଙ୍ଗିମିରା ବିଚ୍ଛିନ୍ନାଞ୍ଚଳର ମାଝି ସାହି ବର୍ଷ ବର୍ଷ ପରେ ବି ବଦଳିନି ଗ୍ରାମବାସୀଙ୍କ ଦୁଃଖ। ଆଜି ବି ବିଲ ହିଡ଼ ଦେଇ ଯାଆସ କରୁଛନ୍ତି ଲୋକେ, କାହା ହାତରେ ଶିଶୁ ତ କାହା ହାତରେ ସାଇକେଲ ତ କାହା ମୁଣ୍ଡ ଉପରେ ବସ୍ତାନି। ନିଜ ନିଜ ଜୀବନର ଭାରକୁ ବୋହି ଜୀବନ ଜୀବିକା ପାଇଁ ପାର ହେଉଛନ୍ତି ନାଳ। ଏଠାରେ ପ୍ରାୟ 16 ଅଧିକ ପରିବାର ବସବାସ କରୁଥିଲେ ବି ବିକାଶ ଏମାନଙ୍କ ପାଇଁ 7 ସପନ। ଆଜି ପର୍ଯ୍ୟନ୍ତ ହେଲାଣି 15 ବାସନ୍ତମୀ ମୁଣ୍ଡା ସରପଞ୍ଚ ରହିଥିଲେ, ତେଣୁ ଆଜି ପର୍ଯ୍ୟନ୍ତ ଗୋଟିଏ ପକ୍କା ଘର କି ଗୋଟିଏ ରାସ୍ତା ଭଲ ନାହିଁ। ଆଉ ଏବେ ଦେଖନ୍ତୁ, ଯିଏ ବାହା ହୋଇକି ଆସିଲେଣି ଆଜିକୁ 15-20 ହେଲାଣି, ସିଏ ଗୋଟାଏ ଚାଉଳ ପାଇପାରୁନି। ଆର ଗାଁକୁ ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହରକତ ହେଉଛୁ। ଘର ଭାଙ୍ଗିଛି, କାନ୍ଥ ଫାନ୍ଥ ସବୁ ଫାଟିଯାଇଛି, ଛୁଆ ପିଲା ଅଛନ୍ତି, ଆଉ ବର୍ଷା ପବନ ଦେଲେ ଆମେ କେମିତି ରହିବା ଘରେ? ଆପଣ ଘର ବାବଦରେ କାହାକୁ କହିଥିଲେ? ସରପଞ୍ଚକୁ। କେତେଥର କହିଥିଲେ? ଫର୍ମ ଦିଆହେଇଥିଲା, କୁହାହେଇଥିଲା 2-3। କ'ଣ କହୁଛନ୍ତି ସରପଞ୍ଚ? ସରପଞ୍ଚ ତ କହୁଛନ୍ତି ଦିଆହେବ ଘର, ଆଉ ମିଳୁନି। ବର୍ଷା ଦିନ ଆସିଗଲେ ଗାଁକୁ ଯୋଗାଯୋଗ ଠପ୍ ହୋଇଯାଏ, ସ୍କୁଲ ବଜାର ଡାକ୍ତରଖାନା ବି ଯାଇପାରନ୍ତି ନାହିଁ ଲୋକେ। ସରକାରୀ ଯୋଜନା ଏଠି ଅପହଞ୍ଚ, ମାଳମାଳ ଯୋଜନା, ମାତ୍ର କାହାରିକୁ ପକ୍କା ଘରଟିଏ ମିଳିନି। ଅନେକ ହିତାଧିକାରୀଙ୍କ ପାଖରେ ରାସନ କାର୍ଡ ନାହିଁ, ଏନେଇ ପଞ୍ଚାୟତଠାରୁ ବ୍ଲକ ଅଫିସରେ ଅଭିଯୋଗ କଲେ ବି ଦୂର ହେଉନି ସମସ୍ୟା। ଯେଉଁମାନେ ଘର ପାଇନାହାନ୍ତି ସେମାନଙ୍କ ସମସ୍ୟା କ'ଣ ନାହିଁ, ମୁଁ ସରପଞ୍ଚଙ୍କ ପାଖରେ ପହଞ୍ଚାଇବି ଆଉ ଚେଷ୍ଟା କରିବି ସେ ସମସ୍ୟାକୁ ଦୂର କରିବା ପାଇଁ। ବିଚ୍ଛିନ୍ନାଞ୍ଚଳର ଦୁଃଖ, ବିକାଶର ପୃଥିବୀ ଭିତରେ ହଜିଯାଇଛି ଗାଁର ଭାଗ୍ୟ। କେବେ ଦୂର ହେବ ଗ୍ରାମବାସୀଙ୍କ ଦୁଃଖ, କେବେ ମିଳିବ ମୌଳିକ ସୁବିଧା, ତାହା ଏବେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ବହୁ ଦୁର୍ଦ୍ଦିନରେ ଜୀବନଯାପନ କରୁଛନ୍ତି ବିଚ୍ଛିନ୍ନାଞ୍ଚଳର 16 ଆଦିବାସୀ ପରିବାର। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର, ନା ପକ୍କା ରାସ୍ତା। କେବେ ମିଳିବ ଏମାନଙ୍କୁ ସରକାରୀ ଯୋଜନା, ତାହା ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ମରୁଡ଼ା ନିର୍ବାଚନ ମଣ୍ଡଳୀ ସିଙ୍ଗିମାରା ମାଝିସାହିରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।